ନମସ୍କାର ବନ୍ଧୁଗଣ। ଆଜିର କବିତା ମୂର୍ଖ ଆଉ କ'ଣ ଗଛରେ ଫଳନ୍ତି ର ଦ୍ୱିତୀୟ ଅଧ୍ୟାୟ। କିଛି ଦିନ ତଳେ ଆମେ ଯେତେବେଳେ ଭଗତ ସିଂ ସହିତ ଗୋଟେ ଦୁର୍ନୀତି ଆରୋପୀଙ୍କୁ ତୁଳନା କରାଯାଇଥିଲା, ଏହାର ପ୍ରଥମ ଅଧ୍ୟାୟ କରିଥିଲେ, ମୂର୍ଖ ଆଉ କ'ଣ ଗଛରେ ଫଳନ୍ତି। ଆଜି ସେହି ସମାନ ଭାବରେ ଜଣେ ନେତା, ତଥାକଥିତ ନେତା, ସେ ଭଗବତ ଗୀତାକୁ ଅପମାନ କରିବାର ଦୁଷ୍ଟତା କରିଛନ୍ତି। ସେ କେତେ ପାଠ ପଢ଼ିଛନ୍ତି ଆଉ କିଏ ତାଙ୍କୁ ପାଠ ପଢ଼େଇଛି କେଜାଣି ଯେ ସେ ଭଗବତ ଗୀତାରେ ଜିହାଦର ଅଂଶ ଦେଖିବାକୁ ପାଇଲେ। ହୁଏତ ନିଜର ସ୍ୱାର୍ଥ ଓ ଚାଟୁକାରିତା ପାଇଁ ସେ ଏହା କରିଥିବେ ନିହାତି ଭାବରେ। ନହେଲେ ତାଙ୍କର ପିତାମାତା ତାଙ୍କୁ ଯେମିତି ନାମିତ କରିଛନ୍ତି, ଶିବରାଜ, ଶିବଙ୍କର ନାଁ ବି ଅଛି ଆଉ ପୁରୁଷୋତ୍ତମଙ୍କର ନାଁ ବି ଅଛି, ହୁଏତ ଏପରି କହିନଥାନ୍ତେ। ଆସନ୍ତୁ କବିତା, ଆଜିର କବିତା ମୂର୍ଖ ଆଉ କ'ଣ ଗଛରେ ଫଳନ୍ତି। ପବିତ୍ର ଗୀତାକୁ ନ ପଢ଼ି ସେ ମୂର୍ଖ, ପବିତ୍ର ଗୀତାକୁ ନ ପଢ଼ି ସେ ମୂର୍ଖ କରଇ ମୂର୍ଖ ଟିପ୍ପଣୀ। ଜିହାଦ କୁଆଡ଼େ ଅଛି ତା ମଧ୍ୟରେ, କହେ ସେ ଏପରି ବାଣୀ। ମୂର୍ଖ ଆଉ କ'ଣ ଗଛରେ ଫଳନ୍ତି, ମୂର୍ଖ ଆଉ କ'ଣ ଗଛରେ ଫଳନ୍ତି, ଏ ବାଣୀ ହେଉଛି ସିଦ୍ଧ। ଏପରି ବାକ୍ୟ ଯେ ମଣିଷ କହିଛି, ତୁଳନାରେ ସିଏ ଗଧ। ତା ପିତୃପୁରୁଷ, ତା ପିତୃପୁରୁଷ ନ କରିବେ କ୍ଷମା ଏ ମୂର୍ଖତା ପାଇଁ ତାର। ହୋଇପାରେ ଏହା ଷଡ଼ଯନ୍ତ୍ରର, ଷଡ଼ଯନ୍ତ୍ର ଏକ ଅପମାନ ହିନ୍ଦୁତ୍ୱର, ଅପମାନ ହିନ୍ଦୁତ୍ୱର, ଅପମାନ ହିନ୍ଦୁତ୍ୱର। ନମସ୍କାର।